नमस्कार दर्शक बंधु, मु स्मृति लग्ना। देवभूमि भारतवर्ष गुरुपूजन रे विश्वास करे, आउ आम पाखरे आज अछंती गुरुजी चंद्रभानु शतपथी। आसंतु तांको स्वागत करिबा, तांको सहित आलोचना करिबा जीवन रो किछि दिग बाबद रे। नमस्कार गुरुजी, स्वागत करूछि आपनको आम कार्यक्रम। नमस्कार। आपण किछि वर्ष तळे निजर एक पुस्तक लिखिथिले, एमिति एक अजणा रोग आसिब जहाँ मनस्तत्व बदलाई देव, ता सहित नुआ सभ्यता आड़ को आमको नहीं जीव। कोरोना ठू से प्रक्रिया आरंभ बोली कहिबा। एक्जाक्टली प्राय कोरोना पर 10 वर्ष आगु गोपी रोग पिबहिरे पृथ्वीर फ्यूचर विषय जो लिखाई था, समुद्र तले उद्बेलन हम तटवर्ती सभ्यता नष्ट कर सुनामी। ଗୋଟେ ରୋଗ ତ ଆସିବେ, କିନ୍ତୁ ଏମିତି ଗୋଟେ ରୋଗ ଆସିବ ଯେଉଁଟାକି ସଭ୍ୟତା ପରିବର୍ତ୍ତନ କରିଦେବ, ଲୋକମାନଙ୍କର ମନସ୍ଥିତି ପରିବର୍ତ୍ତନ ହେବ। ସେଟା ସତ, ଏ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆପଣ କହୁଛନ୍ତି। ଆଜ୍ଞା, ଆଗାମୀ ଦିନରେ ଯେଉଁ କୁହାଯାଉଛି କଳିଯୁଗର ଶେଷ ହେବ, ପୃଥିବୀ ପୃଷ୍ଠ ଧ୍ୱଂସ ପାଇବ, ଆକୁ ନେଇକି ଗୁଡ଼ାଏ ବିଚାର ଆମ ସମସ୍ତଙ୍କ ଭିତରେ ଅଛି, ଗୁଡ଼ାଏ ଦ୍ୱନ୍ଦ୍ୱ ଆମ ସମସ୍ତଙ୍କ ଭିତରେ ଅଛି। ସେ ମାଳିକା ବିଚାର କଥା କହିବା ବା ଅନ୍ୟ କୌଣସି ମହାପୁରୁଷଙ୍କ କଥା, ବାସ୍ତବିକ ଭାବରେ ମଣିଷ ଜାଣିବାକୁ ଚାହୁଁଛି ଆଉ ତା ଭିତରେ ଏଇ କ୍ୟୁରିଓସିଟି ବା କୌତୂହଳ ଜାତ ହେଇଛି, କଳିଯୁଗ କେବେ ଶେଷ ହେବ, ସତ୍ୟଯୁଗ କେବେ ଆରମ୍ଭ ହେବ, ଏ ବାବଦରେ କିଛି କହିବେ? ସେଗୁଡ଼ାକ ହେଉଛି ଆଷ୍ଟ୍ରୋନମିକାଲ ନମ୍ବର୍ସ। ଆଜ୍ଞା, 432,000 ବର୍ଷ ଆଷ୍ଟ୍ରୋଲୋଜିକାଲ ରୁଲ୍ ଅନୁସାରେ କଳିଯୁଗ। ଆଜ୍ଞା, ଦ୍ୱାପରରେ ଟ୍ୱାଇସ୍ ଦ୍ୱିଗୁଣା ବର୍ଷ, ତୃତୀୟ ହେଲା ତିନିଗୁଣା ବର୍ଷ, ଆରଟା ହେଲା ଚାରିଗୁଣା ବର୍ଷ। ତ 43,38,000 ବର୍ଷ ହେଉଛି ଗୋଟେ ମହାଯୁଗ, ତେଣୁ 433,000 5,000 ଯାଇନି, ଏବେ ଶେଷକୁ ହେବ ବିଗିନିଂ ଏଇଟା। ଆଜ୍ଞା, ଆରମ୍ଭ ମାନେ ଏମିତି କଷ୍ଟ ଆହୁରି ଅନେକ ଦିନ ଦେଖିବାକୁ ପଡ଼ିବ। ଆମେ କଷ୍ଟ ବୋଲି ଗୋଟେ ପରିକଳ୍ପନା କରିକି ତାକୁ ପ୍ରମାଣିତ କରିବାକୁ ଚେଷ୍ଟା କରୁଛୁ। କଷ୍ଟ କେତେବେଳେ ନଥିଲା, ମହାଭାରତ ଯେତେ କଷ୍ଟ ଥିଲା, କଳିଯୁଗ ବେଶୀ ଥିଲା। ସବୁ ଚରିତ୍ରକୁ ଦେଖ, କଷ୍ଟ ସବୁବେଳେ ଥିବ, ବେଶୀ କମ୍ ହବ କିନ୍ତୁ ସେଠି ଥିବ ସବୁବେଳେ। ଯେଉଁ ଲୋକମାନେ କହୁଥିଲେ ସମାଜରେ ଯେ ଭଗବାନ ସବୁ ଦେଖୁଛନ୍ତି, ନ୍ୟାୟ ଦେବେ, ସେମାନଙ୍କ ଭିତରେ ଆଜି ଟିକେ ନିରାଶା ଭାବ ଦେଖିବାକୁ ମିଳୁଛି। ଅନ୍ୟାୟର ମାତ୍ରା ବଢ଼ିଯାଇଛି, ଯିଏ ଯେତିକି ଯୋଗ୍ୟ ସେତିକି ପାଇପାରୁନାହିଁ, ଯିଏ ଅଯୋଗ୍ୟ ସେସବୁ ଜିନିଷ ପାଇଯାଉଛି। ଏ ଭିତରେ କେଉଁଠି ନା କେଉଁଠି ସମାଜରେ ଲାଗୁଛି ଯେମିତି ସନ୍ତୁଳନ ବିଗିଡ଼ି ଯାଇଛି, ଏ କଥାରେ ଆପଣ ହଁ ଭରିବେ? ଯେତେବେଳେ ଭଗବାନଙ୍କର ପରିକଳ୍ପନା ବି ନଥିଲା ମାନବ ସମାଜରେ, ସେତେବେଳେ ମଧ୍ୟ ସମାଜ ଚାଲିଥିଲା। ଯେତେବେଳେ ଭଗବାନଙ୍କର ପରିକଳ୍ପନା ନଥିଲା, ସାଇନ୍ସ ଡେଭଲପ୍ ହେଇନଥିଲା, ସେତେବେଳେ ମଧ୍ୟ ସମାଜ ଚାଲିଥିଲା, ଆଉ ଆଗେ ମଧ୍ୟ ଚାଲିବ। ଆମେ ଭଗବାନ ଯେମିତି କଳ୍ପନା କରୁଛୁ ସେ ପ୍ରକାର ଆମେ ତାଠୁ ଆଶା କରୁଛୁ। ଆମେ କେବଳ ସୁଖ ଆଶା କରୁଛୁ, ଦୁଃଖ ଆଶା କରୁଛୁ। ଭଗବାନ ସୁଖ ଦୁଃଖ ଦୁଇଟା ହେବେ ସେଟା ଆମେ ଭାବିବାକୁ ପ୍ରସ୍ତୁତ ନୁହଁ। ସାଗର ଭିତରେ ଉଦ୍ବେଳନ ବି ହେବ, ମିଠା ପାଣି ହେବ, ସେଟା ଆମେ ଆକ୍ସେପ୍ଟ କରୁନୁ। ଆମେ ଚାହୁଁଛୁ ସବୁବେଳେ ସବୁଟା ଭଲ ହେବ। ତା ଛଡ଼ା ଜନସଂଖ୍ୟା ବଢ଼ି ଚାଲିଲା, ଲୋକଙ୍କର ଆବଶ୍ୟକତା ବଢ଼ି ଚାଲିଲା, ଆମର କ୍ରିଟିକାଲିଟି ଅଫ୍ ମାଇଣ୍ଡ ଯେଉଁଟା କହନ୍ତି ଟେକ୍ନୋଲୋଜି ବଢ଼ି ଚାଲିଲା, ତା'ର ସେ କାର୍ଯ୍ୟ ବହୁତ ବଢ଼ି ଚାଲିଲା। ଯେତେ କାର୍ଯ୍ୟ ବଢ଼ିବ ତା'ର କମ୍ପ୍ଲିକେସନ୍ ସେତେ ହେବ, ହେଲେ ସେତେ ସମସ୍ୟା ହେବ। ଆମେ ଯେଉଁଟା କରୁ ସେତେ ସମୟ, ଆମେ ମନେକର ଆମେ ସେଲ୍ଫୋନ୍ଟା ଆଣିଲେ ବନେଇଲେ, ତାପରେ ଛୁଆଙ୍କୁ ଗାଳି କରୁଛି, ଛୁଆମାନେ ମିସ୍ ୟୁଜ୍ କରୁଛନ୍ତି, ଜିନିଷଟାର ଭଲ ଅଛି ଗୋଟେ ଖରାପ ବି ହେଲା, ତା'ର ୟୁଜ୍ ହେଲା ହେବ ତ? ଗୁରୁଜୀଙ୍କ କଳ୍ପନା ଚକ୍ଷୁରେ ଭଗବାନ କେମିତି? ଭଗବାନ ଆମ ଭିତରେ, ଭଗବାନ ହେଉଛି ପ୍ରକୃତି ସବୁଟା, ହୁଏତ କିଛି ଭଗବାନ ନୁହେଁ ତ ସବୁଟା ଭଗବାନ। ଆମେ ଯଦି କହିଲୁ ସବୁଟା ଭଗବାନ, ଆମେ ଭଗବାନଙ୍କୁ ଯେତେବେଳେ ମାନବୀୟ ରୂପ ଦେଲୁ, ମଣିଷର ଗୁଣ ଦୋଷ ଦୁଇଟା ଆକର୍ଷଣ ବଦଳିଦେଲୁ। ଆମେ ଯଦି ଘରେ ଅଳି କରୁଛୁ, ସଂଯୋଗ କରୁଛୁ, ଭଗବାନଙ୍କୁ ଅଳି କରିବା, ଆମେ ତାଙ୍କଠୁ ସବୁ ନେବା, ତାକୁ ସୀମିତ କରିଦେଲୁ। ଆଗରୁ ଯୋଗୀ ମହାଯୋଗୀମାନେ ତାଙ୍କ ଆତ୍ମା ଭିତରେ ଖୋଜୁଥିଲେ ସେ ସତ୍ୟତାଟାକୁ, ମାନବୀୟ ରୂପରେ ଖୋଜୁନଥିଲେ। ତେଣୁ ସାକାର ନିରାକାର ଦୁଇଟାକର ପୂଜା ଅଛି। ଆମେ ଯେତେ ତାକୁ ମାନବୀୟ ରୂପରେ ନେବା, ଆମେ ତାକୁ ସେତେ ମଣିଷ ଭଳିଆ ଦେଖିବା, ତା ଗୁଣ ଗୁଣ ଆସିବ। କିନ୍ତୁ ମୁଁ ଖାଲି ଏତିକି କହେ, ମାନେ ସୁଖରେ କେବଳ ଯିଏ ଦେଖିଛି ସେ ଭଗବାନ ବୁଝିନି, ସୁଖ ଦୁଃଖ ଦୁଇଟାରେ ବୁଝିବାକୁ ପଡ଼ିବ, କାରଣ ସବୁଟା ଭଗବାନ। ତାମାନେ ଆପଣ କହୁଛନ୍ତି ଆମେ ଏଇଥିପାଇଁ କଷ୍ଟ ପାଉଛୁ ଯେ ଆମେ ଭକ୍ତିରେ ସ୍ୱାର୍ଥ ଅଛି ଆମର, ନିଶ୍ଚୟ ସେଇଥିପାଇଁ ଆମେ କଷ୍ଟ ପାଉଛୁ। ଭକ୍ତିଟା ହେଉଛି ତ୍ୟାଗ, ପ୍ରେମଟା ତ୍ୟାଗ, ପ୍ରେମଟା କେତେବେଳେ ଖାଲି ଡିମାଣ୍ଡ ଥାଏ। ଆଜିର ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ ଶ୍ରୀକୃଷ୍ଣ ସଙ୍ଗୀତାୟନ, ସେଠି
ଥିବା ଗୀତଗୁଡ଼ା ଆପଣ ନିଜେ ରଚନା କରିଛନ୍ତି, ତା ସହିତ ନିର୍ଦ୍ଦେଶନା ଦେଇଛନ୍ତି, ସ୍ୱର ମଧ୍ୟ ଦେଇଛନ୍ତି, ଆର ପରିକଳ୍ପନା କେମିତି ଆରମ୍ଭ ହେଲା? ଲୋକାର୍ପଣ ଶ୍ରୀ କୃଷ୍ଣଙ୍କ ଉପରେ ରଚିତ 6ଟା ଗୀତ ଶ୍ରୀକୃଷ୍ଣ ସମ୍ବିଧାନ କରିକି ମୁଁ ତାକୁ ଲେଖିଛି ଶୁଣ ଯେ ମୁଁ ତ ଆପ୍ରୁଭ୍ କମ୍ପୋଜର୍ ବି ଅଲରେଡ଼ି ରେଡ଼ିଓରୁ ବହୁତ ଦିନରୁ। ସେଇଟା ହେଉଛି ତାକୁ ଇଏ ବିନି ସାମଲ ତାଙ୍କର ସାଇ ଶ୍ରଦ୍ଧା ତାକୁ ଗୋଟେ ନାଟ୍ୟ ରୂପ ସଙ୍ଗୀତାୟନ ରୂପରେ କରିକି ଗୋଟେ ଶୋ କରିବେ ସେମାନେ ମୁଭି ଫର୍ମରେ ଅଲମୋଷ୍ଟ ଲାଇଫ୍ରେ। ଶ୍ରୀକୃଷ୍ଣଙ୍କର ଚରିତ୍ରର ସାଙ୍ଗରେ ଲିଙ୍କ ଯେତେ ଗୁଡ଼ାକ ସମ୍ବନ୍ଧିତ ମଧୁର ଭାବନା ତା ଉପରେ ଅଛି, ମାନେ ଯେମିତି ମାତାଙ୍କର କୃଷ୍ଣଙ୍କ ସାଙ୍ଗରେ କ'ଣ ସମ୍ବନ୍ଧ, ଗୋପାଳମାନଙ୍କର କୃଷ୍ଣଙ୍କ ସାଙ୍ଗରେ କ'ଣ ସମ୍ବନ୍ଧ, ରାଧାଙ୍କର କୃଷ୍ଣଙ୍କୁ କେମିତି ଆବେଗ, କୃଷ୍ଣଙ୍କର ରାଧାଙ୍କର ଆବେଗ, ସିଏ ଯେତେବେଳେ ଅକୁଳ ଯେତେବେଳେ ଆସିଲେ ମାଆଙ୍କର ରିଆକ୍ସନ୍ କ'ଣ, ଯେତେ ପ୍ରକାର ଭାବ ତାଙ୍କ ସାଙ୍ଗରେ ଯୋଡ଼ିକି ଥିଲା, ସେ ସବୁ ଭାବନା ଗୁଡ଼ିକର ଅଲଗା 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 ହେଇକି ତାର ଇମୋସନ୍ ସାଙ୍ଗରେ ରାଇଟିଂ ଦେଇକି ତା ସ୍ୱର ସାଙ୍ଗରେ। ତେବେ ଗୁରୁଜୀ, ଚନ୍ଦ୍ରଭାନୁ ଶତପଥୀଙ୍କ ସହିତ ଆମେ ଆଲୋଚନା କରୁଛୁ ଏବଂ ତାଙ୍କର ଏଇ ଯେଉଁ ଲୋକାର୍ପଣ ଉତ୍ସବରେ ଯେଉଁ ଗୀତ ସିଏ ଲେଖିଛନ୍ତି, ସ୍ୱର ଦେଇଛନ୍ତି, ତା ସହିତ ରଚନା କରିଛନ୍ତି, ନିଶ୍ଚୟ ଆପଣଙ୍କ ମନକୁ ଛୁଇଁବ ଏ ଆଶା। ଗୁରୁଜୀ, ଶେଷରେ କ'ଣ କହିବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କର ଭକ୍ତ ବା ଯେଉଁମାନେ ସାଇ ବାବାଙ୍କର ଅସ୍ତିତ୍ୱ ଉପରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ମୋର କେହି ଭକ୍ତ ନାହାନ୍ତି ସାଇ ବାବାଙ୍କର ଭକ୍ତ, ମୁଁ ଗୁରୁ ନୁହେଁ। ଆଜ୍ଞା, ମୁଁ ଓଡ଼ିଆ ଲୋକ ସାମାନ୍ୟ ହାତ ଧରିକି ଚାଲିଛି ସମସ୍ତଙ୍କ ସାଙ୍ଗରେ, ପ୍ରଥମ ହେଲା ସେଇଟା। ଦ୍ୱିତୀୟ ହେଲା ଆମକୁ ଆମର ସଂସ୍କୃତି, ସଭ୍ୟତା, ସମାଜ, ସଙ୍ଗୀତ, ସାହିତ୍ୟ ଏ ପାଞ୍ଚଟା ଉତ୍ତପ୍ରୋତ ଭାବେ ଜଡ଼ିତ। ସଂସ୍କୃତି, ସଭ୍ୟତା, ସଙ୍ଗୀତ, ସାହିତ୍ୟ ଏଗୁଡ଼ା ଯୋଡ଼ିକି ଅଛି, ସେ ସଂସ୍କୃତିର ଆଣିବା କଥା। ଯେଉଁ ବାଟେ ଆପଣ ଆଣନ୍ତୁ, ଶ୍ରୀଜଗନ୍ନାଥଙ୍କ ଗାଇକି ଆଣନ୍ତୁ, ଆପଣ ଗୋଟିପୁଅ ମାଧ୍ୟମରେ ଆଣନ୍ତୁ, ଦାସକାଟିଆ ମାଧ୍ୟମରେ ଆଣୁ, ଆମର ସେ ବଞ୍ଚାଇ ରଖିବା କଥା। ମୁଁ ଏପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଗୋଟେ ଟାଇମ୍ସ ମ୍ୟୁଜିକ୍ ଆଉ ସାରେଗାମ ଗୋଟେ ସିରିଜ୍ ଅଛି, କିନ୍ତୁ ମୁଁ ଓଡ଼ିଆର ପାର୍ଟିକୁଲାର କୃଷ୍ଣଙ୍କର ଭାବାମୃତ ଯେଉଁଟା ଯେଉଁ ପ୍ରକାର ଜୟଦେବ ଲେଖିଥିଲେ, ଲାଷ୍ଟ ରାଇଟର୍ ଜୟଦେବ ଲାଷ୍ଟ ରାଇଟର୍ ସବୁଠୁ ଭଲ ଯିଏ ଲେଖିଥିଲେ, ନାମ କରିଥିଲେ କୃଷ୍ଣଙ୍କର, ସେ ଭାବ ଗୁଡ଼ାକ ଭକ୍ତି ଆଉ ପରାଭକ୍ତିର ପାର୍ଥକ୍ୟ ଅଛି, କୃଷ୍ଣଙ୍କ ପାଖରେ ପରାଭକ୍ତିଟା ଆସେ, ସେଇଟା କ'ଣ ହେଇପାରେ ସେଇଟା ଲୋକ ଅନୁଭବ ବି କହିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁତ ମୂଲ୍ୟ ସମୟ ଦେଇଥିବା ପାଇଁ ଆଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପାଇଁ। ଧନ୍ୟବାଦ, ତୁମ ଭଗବାନଙ୍କୁ ଧନ୍ୟବାଦ।